ବଲିଉଡ୍ ଅଭିନେତା ସଲମନ୍ ଖାନ୍ଙ୍କ ବିରୁଦ୍ଧରେ ଗୁରୁତ୍ୱର ଅଭିଯୋଗ ଲାଗିଛି ସଲମନ୍ ଖାନ୍ ଡି ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଭାବେ କାମ କରୁଛନ୍ତି ତାଙ୍କ ପାନ୍ଭେର ସ୍ଥିତ ଫାର୍ମ ହାଉସରେ ଅନେକ ଅଭିନେତାଙ୍କର ଶବ ପୋତା ଯାଇଛି ଆଉ ଏଠାରେ ଶିଶୁ ଚାଲାଣ ମଧ୍ୟ ହେଉଛି ଏହା ସଲମନଙ୍କର ପଡ଼ୋଶୀ କେତନ କକ୍କଡ଼ ଏହି ଅଭିଯୋଗ କରିଛନ୍ତି ସେ ସୋସିଆଲ ମିଡିଆରେ ପୋଷ୍ଟ ଏବଂ ସାକ୍ଷାତକାର ଏଭଳି ମନ୍ତବ୍ୟ ଦେଇଛନ୍ତି ଏହାକୁ ନେଇ ସଲମାନ କକ୍କଡ଼ଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ କରିଛନ୍ତି ଅଭିନେତାଙ୍କ ଛବି ଖରାପ କରିବା ପାଇଁ ଜାଣିଶୁଣି ଓ କୌଣସି ପ୍ରମାଣ ନଥାଇ ଏପରି ଅଭିଯୋଗ କରାଯାଉଛି ବୋଲି ସଲମାନ ଖାନ୍ଙ୍କର ଓକିଲ ପ୍ରଦୀପ ଗାନ୍ଧୀ କହିଛନ୍ତି ମୁମ୍ବାଇ ସିଟି ସିଭିଲ୍ କୋର୍ଟରେ ଏ ନେଇ ମାନହାନୀ ମାମଲା ରୁଜୁ କରାଯାଇଛି ମୁମ୍ବାଇ ସିଟି ସିଭିଲ୍ କୋର୍ଟରେ ନେଇ ମାନହାନୀ ମାମଲା ରୁଜୁ କରାଯାଇଛି ଆଉ ଏଥିରେ ମିଥ୍ୟା ମନ୍ତବ୍ୟ ଦେବାରୁ ପଡ଼ୋଶୀଙ୍କୁ ରୋକିବା ପାଇଁ ଅନୁରୋଧ କରାଯାଇଛି ଅଭିଯୋଗକାରୀ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଅଭିନେତାଙ୍କ ଛବି ଖରାପ କରିବାକୁ ଚାହୁଁଛନ୍ତି ସଲମାନ ଖାନ୍ଙ୍କର ସହ ତାଙ୍କର ସମ୍ପତ୍ତି ବିପାଦ ରହିଛି ତାଙ୍କ ପ୍ଲଟ୍କୁ ଯିବାକୁ ପଡ଼ିଥିବା ରାସ୍ତାକୁ ସଲମାନ ଖାନ୍ ବନ୍ଦ କରିଦେଇଥିବା କକଡ଼ କହିଛନ୍ତି କିନ୍ତୁ ଏହାକୁ ସଲମାନ ଖାନ୍ଙ୍କର ଓକିଲ ଖଣ୍ଡନ କରିଛନ୍ତି ସୂଚନା ଅନୁସାରେ ଅଭିନେତା ପାନ୍ଭେଲ୍ ଫାର୍ମ ହାଉସ୍ରେ ନିଜ ଜନ୍ମଦିନ ପାଳନ କରିଥାନ୍ତି ଆଉ ସେ ନିଜ ଭଉଣୀ ଅର୍ପିତାଙ୍କ ନାମରେ ଫାର୍ମ ହାଉସ୍ର ନାମ ରଖିଛନ୍ତି ଲକ୍ଡାଉନ୍ ସମୟରେ ଏହି ଫାର୍ମ ହାଉସ୍ରେ ସେ ରହିଥିଲେ ତେଣୁ ବର୍ତ୍ତମାନ ସୁଦ୍ଧା ସଲମାନ ଖାନ୍ଙ୍କର ଏହି ଯେଉଁ ଆସିଛି ଅଭିଯୋଗ ଶିଶୁ ଚାଲାଣ ଆଉ ବହୁ ଫିଲ୍ମ ଅଭିନେତାଙ୍କର ଶବ ଏଠାରେ ଫାର୍ମ ହାଉସ୍ରେ ପୋତା ଯାଇଛି ନିଶ୍ଚିତ ଭାବରେ ତା'ର ପ୍ରମାଣ ବର୍ତ୍ତମାନ ସୁଦ୍ଧା କୌଣସି ମିଳିନାହିଁ କିନ୍ତୁ ଏଭଳି ଯେଉଁ ରହିଛନ୍ତି ତାଙ୍କର ପଡ଼ୋଶୀ ଦେଇଛନ୍ତି ମନ୍ତବ୍ୟ ତାଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା